ପ୍ଲସ୍ ଥ୍ରୀ ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ପ୍ଲସ୍ ଥ୍ରୀ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ ତୁମକୁ ଏଥିକ୍ସ ଓ ଭ୍ୟାଲୁର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ମୁଁ ସ୍ୱାଗତ କରୁଛି ପିଲେ। ଏଥିକ୍ସ ଓ ଭ୍ୟାଲୁ, ଏଥିକ୍ସ ଓ ଭ୍ୟାଲୁ ପିଲେ ସେମିଷ୍ଟାର ପରୀକ୍ଷାରେ ପଡ଼ିବ। ଏଥିକ୍ସ ଓ ଭ୍ୟାଲୁ ପିଲାମାନେ ହେଲା, ପ୍ଲସ୍ ଥ୍ରୀ ଫାର୍ଷ୍ଟ ସେମିଷ୍ଟାର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଏଥିକ୍ସ ଓ ଭ୍ୟାଲୁ ପିଲେ ସେମିଷ୍ଟାରର ପ୍ରଶ୍ନ ପିଲେମାନେ ଦେଖ କ'ଣ ରହିଛି। ପ୍ରଥମ ପ୍ରଶ୍ନ, ଲିଙ୍ଗଗତ ଅସମାନତା କ'ଣ? ହଁ, ପାଞ୍ଚ ମାର୍କିଆ ପ୍ରଶ୍ନ ପିଲେ। ତମେ ଭାବିବନି କି ସାର୍ ଏତିକି କ'ଣ ପାଞ୍ଚ ମାର୍କ, ପିଲେ ଏତିକି ଲେଖିଲେ ପାଞ୍ଚ ମାର୍କ ହେବ, କାରଣ 25 ମାର୍କର ମଧ୍ୟ ପରୀକ୍ଷା ହେବ ଏଥିକ୍ସ ଓ ଭ୍ୟାଲୁ। ତ ଫାର୍ଷ୍ଟ ସେମିଷ୍ଟର ପିଲାମାନେ, ସେକେଣ୍ଡ ସେମିଷ୍ଟର ଅଛି, ଥାର୍ଡ଼ରେ ଅଛି, ଫୋର୍ଥରେ ବି ଅଛି ଏଥିକ୍ସ ଓ ଭ୍ୟାଲୁ। ତ ଏଥିକ୍ସ ଓ ଭ୍ୟାଲୁର କିଛି ବଛା ବଛା ପାଞ୍ଚ ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁଟାକି କଲେଜ ତମର ପରୀକ୍ଷା କରିଥାଏ ପିଲାମାନେ। ତ ଦେଖ କ'ଣ ରହିଛି, ଲିଙ୍ଗଗତ ଅସମାନତା କ'ଣ, ହ୍ୱାଟ୍ ଇଜ୍ ଜେଣ୍ଡର ଇନ୍ଇକ୍ୱାଲିଟି, ଲିଙ୍ଗ ଆଧାରରେ ଅସମାନ ବ୍ୟବହାରକୁ ଲିଙ୍ଗଗତ ଅସମାନତା କହିବା। ଲିଙ୍ଗ ଆଧାରରେ ଯେଉଁ ଅସମାନତା ବ୍ୟବହାର ଦେଖାଯାଇଥାଏ ତାକୁ ଆମେ ଲିଙ୍ଗଗତ ଅସମାନତା କୁହାଯାଏ। ଏହା ସାମାଜିକ ରୂପେ ନିର୍ମିତ ଲିଙ୍ଗର ଭୂମିକା ସହିତ ଜୈବିକ ରୂପ, ଗୁଣସୂତ୍ର, ମସ୍ତିଷ୍କର ଗଠନ ଓ ହର୍ମୋନ୍ ପାର୍ଥକ୍ୟକୁ ସୃଷ୍ଟି ହୋଇଥାଏ। ଲିଙ୍ଗ କାରଣରୁ କୌଣସି ବ୍ୟକ୍ତି ବା ସମୂହକୁ କ୍ଷତି ଓ ନୀଚକାରକ ବ୍ୟବହାର କରିବାକୁ ଲିଙ୍ଗ ଭେଦଭାବ କୁହାଯାଏ। ଲୈଙ୍ଗିକ ଅସମାନତା ଭେଦଭାବକୁ ସାଧାରଣ ମହିଳା କ୍ଷେତ୍ରରେ ପ୍ରୟୋଗ କରାଯାଉଥିଲା ବେଳେ ମଧ୍ୟ ଏହାକୁ ନାରୀ ଓ ପୁରୁଷର ଭେଦଭାବକୁ ଦର୍ଶାଇଥାଏ। ଯୌନର ସାମାଜିକ ପରିଚୟ ଭାବେ ସାଧାରଣତଃ ଲିଙ୍ଗକୁ ସଂଜ୍ଞା ପ୍ରଦାନ କରାଯାଇଥାଏ। ଲିଙ୍ଗକୁ ଜୀବ ଓ ବିଜ୍ଞାନ ଆଧାରରେ ବ୍ୟବହାର କରା ନଯାଇ ଏହାକୁ ସାମାଜିକକରଣ ଓ ସାମାଜିକ ମୂଲ୍ୟ ଦ୍ୱାରା ନିର୍ଦ୍ଧାରଣ କରାଯାଏ। ଏଥିରୁ ବ୍ୟକ୍ତିର ବ୍ୟବହାର, ତା'ର ରୂପ ମଧ୍ୟ ସାମାଜିକ ପରିଚୟ ଭାବରେ ସାମିଲ ହୋଇଥାଏ। କହିଛି ସମାଜ ଯେଉଁ ପୁରୁଷ ଓ ସ୍ତ୍ରୀମାନଙ୍କ ମଧ୍ୟରେ ଯେଉଁ ଶାରୀରିକ ଲିଙ୍ଗଗତ ଭେଦ ଦେଖାଯାଏ ତାକୁ ବୁଝାଇବା ପିଲେ। ପରବର୍ତ୍ତୀ, ଲିଙ୍ଗ ପକ୍ଷପାତ କହିଲେ କ'ଣ ବୁଝ, ହ୍ୱାଟ୍ ଡୁ ୟୁ ମିନ୍ ବାଇ ଜେଣ୍ଡର ବ୍ୟାସ୍ ପିଲେ। କ'ଣ ନା ଲିଙ୍ଗ ଆଧାରରେ ଜଣେ ବ୍ୟକ୍ତି ବିରୁଦ୍ଧରେ ମନ୍ଦ ବ୍ୟବହାର ଓ ମନ୍ଦ କାର୍ଯ୍ୟକୁ କରିବାକୁ ମନ୍ଦ କାର୍ଯ୍ୟ କରାଯିବାକୁ ଲିଙ୍ଗ ପକ୍ଷ ଦେଖ କ'ଣ, ଲିଙ୍ଗ ଆଧାରରେ ଜଣେ ବ୍ୟକ୍ତି ବିରୁଦ୍ଧରେ ମନ୍ଦ ବ୍ୟବହାର ଓ ମନ୍ଦ କାର୍ଯ୍ୟ, ଜଣଙ୍କ ବିରୁଦ୍ଧରେ ମନ୍ଦ ବ୍ୟବହାର କରିବା, ମନ୍ଦ କାର୍ଯ୍ୟ କରିବାକୁ ଲିଙ୍ଗର ପକ୍ଷପାତ କୁହାଯାଏ। ଧର ପୁରୁଷମାନଙ୍କୁ ଏ ଜିନିଷ ମିଳିବ, ସ୍ତ୍ରୀମାନଙ୍କୁ ଏ ଜିନିଷ ମିଳିବନି, ନାରୀମାନଙ୍କୁ ଏଇଟା ମିଳିବ, ପୁରୁଷମାନଙ୍କୁ ସେଇଟା ମିଳିବନି, ଏଇଟା କ'ଣ ବୁଝେଇ ପାରିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ପିଲେ କ'ଣ ଦେଇଛି ନା, ଯାହା ହେଉଛି ଲିଙ୍ଗର ଆଧାର ଭେଦଭାବ, ଲିଙ୍ଗର ମୂଳ ଜୈବିକ ବା ଶରୀର ନାହିଁ, ଲିଙ୍ଗର ମୂଳ ଜୈବିକ ବା ଶରୀର ନାହିଁ, ବରଂ ଯୌନ ସେକ୍ସର ମୂଳ ଜୈବିକ ଶରୀରକୁ ଅଛି। ତେଣୁ ଯୌନ ଅପରିବର୍ତ୍ତନ ପ୍ରାକୃତିକ, କିନ୍ତୁ ଲିଙ୍ଗର ସମ୍ପର୍କ ପ୍ରକୃତି ଓ ସୀମିତ ନୁହେଁ, ଯୌନ ଜୈବିକ ଶାରୀରିକ ଅଟେ। ଏହା ନାରୀର ପୁରୁଷର ଆଭ୍ୟନ୍ତରୀଣ ଓ ବାହ୍ୟ ଅଙ୍ଗ ଜନାଙ୍ଗ ପ୍ରଜନନ ସହିତ ସମ୍ପୃକ୍ତ, ଏହା ପ୍ରକୃତିର ଅବଦାନ, ଯୌନ ସ୍ଥାୟୀ ଅଟେ, ଯୌନକୁ ବଦଳାଇ ଯାଇପାରିବ ନାହିଁ। ଅପରପକ୍ଷରେ ଲିଙ୍ଗ ସାମାଜିକ ସାଂସ୍କୃତିକ ଅଟେ, ଏହାର ସମ୍ପର୍କ ପୁରୁଷତ୍ୱ ନାରୀତ୍ୱ ସହିତ ଅଛି, ନାରୀ ଓ ପୁରୁଷର ଗୁଣ ଓ ଭୂମିକା ସହିତ ଏହା ସମ୍ପର୍କ। ଜେଣ୍ଡର ସାମାଜିକ ସାଂସ୍କୃତିକ, ଯାହା ମଣିଷ ସମାଜ ଦ୍ୱାରା ସୃଷ୍ଟି କରାଯାଇଛି, ତେଣୁ ଏହା ହେଉଛି ପରିବର୍ତ୍ତନଶୀଳ ଅଟେ ପିଲେ। ତା'ର ପ୍ରଶ୍ନ ଦେଖ ପିଲେ କ'ଣ ରହିଛି ନା, ଶ୍ରମ ଓ କାର୍ଯ୍ୟସ୍ଥଳରେ ଯୌନ ବିଭାଜନ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ପିଲେ। ପ୍ଲସ୍ ଥ୍ରୀ ପ୍ରଥମ ସେମିଷ୍ଟାରର ସମସ୍ତ ଛାତ୍ରଛାତ୍ରୀମାନେ, ଏଥିକ୍ସ ଓ ଭ୍ୟାଲୁର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷାରେ ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ପିଲେ। ପୂର୍ବରୁ ଯଦି କୌଣସି ବି କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ପ୍ରାୟତଃ ଆମର ସବୁ କ୍ଲାସେସ୍ ପାଇପାରିବ। ସବୁ ଅନର୍ସ, ଗୋଟେ ଦୁଇଟା ଅନର୍ସକୁ ଛାଡ଼ିଦେଲା ପରେ ବାକି ଆମର ସବୁ ଅନର୍ସ କ୍ଲାସେସ୍ ତୁମ ପାଖରେ ଆଭେଲେବୁଲ୍ ରହୁଛି ପିଲେ। ତା'ପରେ ଦେଖ ପିଲେ ପ୍ରଶ୍ନ କ'ଣ ରହିଛି ନା, ଶ୍ରମ ଓ ଏବଂ କାର୍ଯ୍ୟସ୍ଥଳରେ ଯୌନ ବିଭାଜନ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ ନା। ଶ୍ରମର ଯୌନ ବିଭାଜନ କେବଳ ଘର ପର୍ଯ୍ୟନ୍ତ ସୀମିତ ନୁହେଁ ପିଲେ, ଏଗୁଡ଼ା ହେଉଛି ପାଞ୍ଚ ମାର୍କିଆ ପ୍ରଶ୍ନ ହେଲା, ପାଞ୍ଚ ମାର୍କିଆ ପ୍ରଶ୍ନ। ଏହା ସାର୍ବଜନୀନ କ୍ଷେତ୍ର ଏବଂ ଚାକିରି ସ୍ଥାନରେ ମଧ୍ୟ ଲାଗୁ ହୋଇଥାଏ, ମାନେ ପୁରୁଷମାନଙ୍କୁ ଏହା, ସ୍ତ୍ରୀମାନଙ୍କୁ ଏହା ନୁହେଁ। କିମ୍ବା ଆମର ବେଳେବେଳେ ଦେଖାଯାଇଥାଏ ପୁରୁଷମାନେ ଯେଉଁ କାମ କରିବେ ତାଙ୍କ 3 ଟଙ୍କା ଦରମା, ସ୍ତ୍ରୀମାନଙ୍କୁ 3 ଟଙ୍କା ଦରମା, ଏଇଟା ପସିବିଲିଟି ନୁହେଁ। ତେଣୁ ଏହି ବିଭାଜନ ଯୌନ ବା ଜୀବ ବିଜ୍ଞାନ ସହ କୌଣସି ସମ୍ପର୍କ ନାହିଁ, ଏହାର ସମ୍ପୂର୍ଣ୍ଣ ସମ୍ପର୍କ ଲିଙ୍ଗ ସହିତ ଅଛି। କେତେକ କାର୍ଯ୍ୟ ନାରୀର କାର୍ଯ୍ୟ ବୋଲି କୁହାଯାଉଥିଲା ବେଳେ ଅନ୍ୟ କେତେକ କାର୍ଯ୍ୟ ପୁରୁଷର କାର୍ଯ୍ୟ ବୋଲି କୁହାଯାଉଛି, କିନ୍ତୁ ନାରୀର କାର୍ଯ୍ୟ ପାଇଁ କମ୍ ମଜୁରୀ ଦିଆଯାଉଛି ଏବଂ ଘରୋଇ ଶ୍ରମରେ ବିନା ମଜୁରୀରେ ନାରୀ କାର୍ଯ୍ୟ କରୁଛି। ଶ୍ରମର ଯୌନ ବିଭାଜନ ପଛରେ କୌଣସି ପ୍ରାକୃତିକ ବା ଜୀବନ ବିଜ୍ଞାନ ତଥ୍ୟ ନାହିଁ, ଏହା କେବଳ ସାମାଜିକ ସୃଷ୍ଟି। ଗୋଟିଏ ପକ୍ଷେ ନାରୀକୁ ଶାରୀରିକ ରୂପେ ଦୁର୍ବଳ କରି କାହାକୁ ଭାରୀ କାର୍ଯ୍ୟ ପାଇଁ ଅଯୋଗ୍ୟ ଘୋଷଣା କରାଯାଇଛି, କିନ୍ତୁ ଅନ୍ୟପକ୍ଷରେ ସେ ଜାଳେଣି କାଠ ସଂଗ୍ରହ କରିବା, ଚକି ପେଶିବା, ଢିଙ୍କି କୁଟିବା, କୂଅରୁ ପାଣି କାଢ଼ିବା, ଧାନର କ'ଣ ରୋଇବା, ଗୋଛା ବୋହିବା ଭଳି କାର୍ଯ୍ୟ କରୁଛନ୍ତି। ତେଣୁ ଶ୍ରମ ବିଭାଜନ ଜୈବିକ ନୁହେଁ ବରଂ ସାଂସ୍କୃତିକ। ପରବର୍ତ୍ତୀ ପ୍ରଶ୍ନ, ପରିବାର ଏବଂ ଲିଙ୍ଗ କିପରି ଭାବେ ସମ୍ପୃକ୍ତ ଆଲୋଚନା କରିବା ପିଲେ। ପରିବାର ଲିଙ୍ଗ କିପରି ଭାବେ ସମ୍ପୃକ୍ତ ଆଲୋଚନା କରିବା,
ମହିଳାଙ୍କ ଶୋଷଣ ସର୍ବପ୍ରଥମେ ଘରୁ ଆରମ୍ଭ ହୋଇଥାଏ। ସ୍ତ୍ରୀ ଧନ ଏବଂ ଝିଅ ଜନ୍ମ ପରଘରକୁ ଧାରଣା ଯୌତୁକ ସଂସ୍ଥାକୁ ଜନ୍ମ ଦେଇଛି। ଏହି କାରଣରୁ ଝିଅ ଜନ୍ମ ହେଲେ ମାତାପିତାଙ୍କ ଚିନ୍ତା ବଢ଼ିଯାଏ। ଏହି ପରିବାରର ଝିଅ ଜନ୍ମ ହେବାକୁ ଏକ ଅଶୁଭ ଲକ୍ଷ୍ୟ ରୂପେ ଧରି ନିଆଯାଇଛି। ଝିଅ ହେଉଛି ପରଧନ। ଏହି କାରଣରୁ ଝିଅର ଶିକ୍ଷା ସ୍ୱାସ୍ଥ୍ୟ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ ପିତାମାତା ଯଥେଷ୍ଟ ଧ୍ୟାନ ଦିଅନ୍ତି ନାହିଁ। କନ୍ୟା ଭ୍ରୂଣ ହତ୍ୟା ଏବଂ ଶିଶୁ କନ୍ୟା ହତ୍ୟା ବଡ଼ କାରଣ ହୋଇଥାଏ। ନାରୀର ଘରୋଇ ଜୀବନ ଏବଂ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ଲେଖ ଘରର ଚାରିକାନ୍ତ ମଧ୍ୟରେ ହେଉଥିବା ନାରୀ ପ୍ରତି ଅନ୍ୟାୟକୁ ରାଷ୍ଟ୍ରର ବ୍ୟକ୍ତିଗତ ମାମଲା କହି ଏଥିରେ ହସ୍ତକ୍ଷେପ ନ କରି ଆଖି ବୁଜି ରହିଛି। ଫଳରେ ଦିନକୁ ଦିନ ଘରୋଇ ହିଂସା, ଯୌତୁକ ହତ୍ୟା, ଯୌନ ଶୋଷଣ ଆଦି ବଢ଼ି ଚାଲିଛି। ଏହା କାରଣରୁ ନାରୀବାଦୀମାନେ ଯାହା ବ୍ୟକ୍ତିଗତ ତାହା ରାଜନୀତିର ସ୍ଲୋଗାନ ଦେଇ ଆସିଛନ୍ତି। ସାର୍ବଜନୀନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ନାରୀ ପ୍ରତିଯୋଗୀ ଏବଂ ସମ୍ବେଦନହୀନ ହୋଇଥିବା ବେଳେ ପରିବାରର ମଧ୍ୟରେ ସେ ସମର୍ପଣ ଓ ପ୍ରେମଭାବ ଦେଖାଇଥାଏ। ପରିବାର ମଧ୍ୟରେ ନାରୀର ଏହି ସ୍ନେହ ସମର୍ପଣ ଭାବ ପାଇଁ ସେ ନିର୍ଯାତନାର ଶିକାର ହୋଇଥାଏ। ପିଲେ ପରବର୍ତ୍ତୀ ପ୍ରଶ୍ନ, ପରିବାର କହିଲେ କ'ଣ ବୁଝିବା? ପିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଥିକ୍ସ ଓ ଭ୍ୟାଲୁର ପିଲେ ପ୍ଲସ୍ ଥ୍ରୀ ପ୍ରଥମ ସେମିଷ୍ଟାର ପିଲାମାନଙ୍କର ନା। ପରିବାର ହେଉଛି ସାମାଜିକ ସମୟର ଏକ ଲଘୁ ଏକକ। ଏହା ବ୍ୟକ୍ତିର ଦୈନନ୍ଦିନ ଜୀବନଯାପନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୌଳିକ ସଂଗଠନ। ଏହା ବିବାହ ବଂଶ ଉପରେ ଆଧାରିତ। ପରିବାରର ପତି ପତ୍ନୀ, ବାପା ମା, ଭାଇ ଭଉଣୀ, ସନ୍ତାନ ସନ୍ତତିକୁ ନେଇ ଗଠିତ। ପ୍ରଯୋଜନ ପ୍ରକ୍ରିୟା ଦ୍ୱାରା ମାନବ ଜାତିକୁ ଆଗକୁ ବଢ଼ିବା ପାଇଁ ହେଉଛି ପରିବାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜୈବିକ, ଆର୍ଥିକ, ନୈତିକ, ଆଇନଗତ, ମନସ୍ତାତ୍ତ୍ୱିକ ଏବଂ ସୌନ୍ଦର୍ଯ୍ୟଗତ ପ୍ରକ୍ରିୟା ସମଷ୍ଟିଗତ ରୂପ ହେଉଛି ପରିବାର। ଏବଂ ପାରିବାରିକ ଜୀବନ ପରମ୍ପରା ଦୃଷ୍ଟିକୋଣରୁ ପରିବାର ହେଉଛି ସାମାଜିକ ଅନୁଷ୍ଠାନମାନଙ୍କର ମୂଳ ଆଧାର ଓ ସମାଜର ମୂଳ। ଏହା ସମାଜରେ ସାଂସ୍କୃତିକ ମୂଲ୍ୟ ନିର୍ଦ୍ଧାରଣ କରିଥାଏ। ପରିବାର ସଭ୍ୟତାର ବିକାଶ ପାଇଁ ଅନିବାର୍ଯ୍ୟ। ପିଲେ ପ୍ଲସ୍ ଥ୍ରୀ ଏଇ ପ୍ରଥମ ସେମିଷ୍ଟାର ସମସ୍ତ ଛାତ୍ରଛାତ୍ରୀ ଏଥିକ୍ସ ଓ ଭ୍ୟାଲୁର ପଛା ପଛା ପାଞ୍ଚ ମାରିକିଆ ପ୍ରଶ୍ନ। ଚ୍ୟାନେଲକୁ ଯଦି ନୂଆ ଆସିଥିବ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଥ୍ୟାଙ୍କ ୟୁ ପିଲେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ପରୀକ୍ଷାରେ ବାରମ୍ବାର ପଚାରୁଥିବା ପ୍ରଶ୍ନ। ଥ୍ୟାଙ୍କ ୟୁ ପିଲେ। ଜୟ ହିନ୍ଦ।